ଆଜି ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ବ୍ରାଜିଲ୍ ଗସ୍ତ କାର୍ଯ୍ୟକ୍ରମ 19ତମ G20 ସମ୍ମିଳନୀରେ ହେବେ ସାମିଲ। ମୋଦିଙ୍କୁ ନାଇଜେରିଆର ସର୍ବୋଚ୍ଚ ସମ୍ମାନ ଦ ଗ୍ରେଟ୍ କମାଣ୍ଡର ଅଫ୍ ଦ ଅର୍ଡର ରାଜଧାନୀ ଅବୁଜାରେ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ବିକଶିତ ଓଡ଼ିଶା ଲକ୍ଷ୍ୟକୁ ବୁଷ୍ଟର ଡୋଜ୍ ପାଇଁ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ, ବଡ଼ ଶିଳ୍ପ ଉଦ୍ୟୋଗୀଙ୍କ ସହ ଭାରତ ହାଇକମିଶନରଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଗସ୍ତର ପ୍ରଥମ ଦିନରେ ସିଟି ମେଟ୍ରିକ୍ସ ପ୍ରତିଷ୍ଠାତା ଭିସା ଗ୍ରୁପ୍ ନିର୍ଦ୍ଦେଶକଙ୍କ ସହ ଆଲୋଚନା। ସେମକର୍ପ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ପ୍ରସ୍ତାବକୁ ସବୁଜ ସଙ୍କେତ ମିଳିଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତିନି ବର୍ଷ ପାଇଁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ। ଫିଲ୍ମ ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ତିନି ଜଣଙ୍କୁ ପ୍ରଦାନ। 2022 ପାଇଁ ଜୟରାମ ସାମଲ, 2022 ପାଇଁ ଦମନକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର। ବାବୁସାନ 2022ର ଶ୍ରେଷ୍ଠ ଅଭିନେତା, 2020ରେ ଦେବାଶିଷ ସମ୍ବଲାନ କୁଇନ୍ ଫିଲ୍ମ ପାଇଁ ସ୍ୱତନ୍ତ୍ର ଜୁରି ପୁରସ୍କାର ପାଇଲେ ବର୍ଷା ପ୍ରିୟଦର୍ଶିନୀ। ଆର୍ବିଆଇ କଷ୍ଟମର କେୟାର ବିଭାଗକୁ ଧମକପୂର୍ଣ୍ଣ କଲ୍। ନିଜକୁ ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନର ସିଇଓ ପରିଚୟ ଦେଇ ଫୋନ୍ କଲ୍, କହିଲା ପଛ ରାସ୍ତା ବନ୍ଦ କରିଦିଅ, ଇଲେକ୍ଟ୍ରିକ୍ କାର୍ ଖରାପ ହୋଇଯାଇଛି। ଅଭିଯୋଗ ପରେ ମୁମ୍ବାଇ ପୋଲିସ ପକ୍ଷରୁ ମାମଲା ରୁଜୁ, ତଦନ୍ତ ଜାରି। ଚଉଦତମ ହକି ଇଣ୍ଡିଆ ସିନିୟର ଜାତୀୟ ଚାମ୍ପିୟନସିପ୍ରେ ଇତିହାସ ରଚି ଫେରିଲା ଓଡ଼ିଶା ଟିମ୍। ଭୁବନେଶ୍ୱର ବିମାନବନ୍ଦରରେ ବିଜୟୀ ଟିମ୍କୁ ଭବ୍ୟ ସ୍ୱାଗତ। ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ବିଜୟୀ ଦଳକୁ ଜଣାଇଲେ ଶୁଭେଚ୍ଛା। ଚେନ୍ନାଇରେ ଖେଳାଯାଇଥିଲା ଫାଇନାଲ, ହରିୟାଣାକୁ 5 ଗୋଲ୍ରେ ହରାଇ ପ୍ରଥମ ଥର ସ୍ୱର୍ଣ୍ଣ ଜିତିଛି ଓଡ଼ିଶା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।